କଥାରେ ଅଛି କଠିନ ପରିଶ୍ରମ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଠିକ ଏହି ଉକ୍ତିଟି ପରି ଆଜି ଆଦିବାସୀ ଅଧୁଷିତ ଅଞ୍ଚଳର ଝିଅ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। କଠିନ ପରିଶ୍ରମ ବଳରେ ଆଜି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ କଳାହାଣ୍ଡି ଜିଲ୍ଲା ପାଇଁ ଆଣିଦେଇଛନ୍ତି ଗୌରବ। ଆଜି ପ୍ରକାଶ ପାଇଛି ୟୁପିଏସ୍ଏସ୍ସି ଦ୍ୱାରା ପରିଚାଳିତ ଆଇଏଏସ୍ ପରୀକ୍ଷା ଫଳ। ଏଥିରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପୁରୁଣା ପଡ଼ାର 23 ବର୍ଷୀୟ ପ୍ରଥମା ପ୍ରତୀକ୍ଷା ପ୍ରଧାନ 670 ନମ୍ବର ରାଙ୍କ ରଖି କୃତକାର୍ଯ୍ୟ ରହିଥିବା ବେଳେ ଏବେ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ଶୁଭ। ଭବାନୀପାଟଣା ବାସିନ୍ଦା ଗୋକୁଲାନନ୍ଦ ପ୍ରଧାନ ଓ ରଶ୍ମିତା ପ୍ରଧାନ ଉଭୟ ପେଶାରେ ଶିକ୍ଷକ ଶିକ୍ଷୟତ୍ରୀ ହୋଇଥିବା ବେଳେ ପ୍ରଥମା ପ୍ରତୀକ୍ଷା ପ୍ରଧାନ ଭବାନୀପାଟଣା ଓୟୁଏଟି କଲେଜରେ ପାଠ ପଢୁଥିବା ବେଳେ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ଘରେ ରହି ପ୍ରସ୍ତୁତି କରିଥିଲେ। ପ୍ରତ୍ୟେକ ଦିନ 10ରୁ 12 ଘଣ୍ଟା ଏଥିପାଇଁ ସେ କଠିନ ପରିଶ୍ରମ କରୁଥିବା ବେଳେ ତାଙ୍କର ପରିଶ୍ରମ ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଏହି ଖବର ପ୍ରକାଶ ପାଇବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭବାନୀପାଟଣାରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।